ମୁଣ୍ଡ ଉପରେ ପକ୍କା ଘରର ମିଛ ପ୍ରଚାର। ଜିଲ୍ଲା ପ୍ରଶାସନର ମିଛ ଧରିଲା ଅର୍ଗସ କ୍ୟାମେରା। ଯାଜପୁରରେ କେହି କଚ୍ଚା ଘରେ ରହୁନାହାନ୍ତି ବୋଲି ପ୍ରଶାସନ ଦେଇଛି ରିପୋର୍ଟ। ଯାଜପୁରର ଦୁଇଟି ପଞ୍ଚାୟତରେ ମାଳମାଳ ଯୋଗ୍ୟ ହିତାଧିକାରୀଙ୍କ ପକ୍କା ଘର ପାଇବାରୁ ବଞ୍ଚିତ। କିନ୍ତୁ ଏ ଯେଉଁ ଲୋକମାନେ ଏଠି ସାଧାରଣ ଲୋକମାନେ ରହିଲେ ଏମାନଙ୍କୁ ଗୋଟେ ରାଜନୈତିକ ଆକ୍ରୋଶ ରଖାଯାଉଛି। ଯେଉଁମାନେ କି ଏଠି ଯେଉଁମାନେ କୁଜି ନେତା ରହୁଛନ୍ତି ସେମାନେ ଏମାନଙ୍କୁ ଆସି କହୁଛନ୍ତି ଯେ ତମେ ଶାସକ ଦଳ ବିରୋଧରେ ତମେ ଭୋଟ ଦଉଛ, ସେଥିପାଇଁ ଆମେ ତମ ଘର ଦବୁନି। ମାର୍କଣ୍ଡପୁର ଓ ଜହାନପୁରରେ ଦଳୀୟ ଆଧାରରେ ଆବାସ ଆବଣ୍ଟନ ଅଭିଯୋଗ। ନଜର ପକାନ୍ତୁ ସୂଚନା ଅଧିକାର ଆଇନରେ ଯାଜପୁର ବିଡିଓ ଦେଇଥିବା ଏ ତଥ୍ୟକୁ। ଯାଜପୁର ବ୍ଲକରେ ପକ୍କା ଘର ପାଇବାକୁ ଆଉ କେହି ଯୋଗ୍ୟ ହିତାଧିକାରୀଙ୍କ ନାହାନ୍ତି ବୋଲି ଲେଖିଛନ୍ତି ବିଡିଓ। ଜିଲ୍ଲାପାଳଙ୍କୁ ଏ ରିପୋର୍ଟ ବି ଦେଇଛନ୍ତି, ଆଉ ଏ ହେଉଛି ବାସ୍ତବତା। ମାର୍କଣ୍ଡପୁର ପଞ୍ଚାୟତ କମଳପୁରରେ ମାଳମାଳ କଚ୍ଚା ଘର, ପ୍ରଶାସନ ମିଛର ପୋଲ ଖୋଲିଛି। ନେଉଳ ଜେନା, ଉମାକାନ୍ତ ଜେନା, ଫଗୁ ଜେନା, କାହାରି ମୁଣ୍ଡ ଉପରେ ନାହିଁ ପକ୍କା ଘର। କେବଳ ଏ ତିନି ପରିବାର ନୁହନ୍ତି, ଗାଁର 18 ପରିବାର କଚ୍ଚା ଘରେ ରହୁଛନ୍ତି। ହେଲେ ସରକାରୀ ରିପୋର୍ଟରେ କିନ୍ତୁ ଗାଁରେ କେହି ଚାଳ ଘରେ ରହୁନାହାନ୍ତି। ଲୋକଙ୍କ ଅଭିଯୋଗ, ହାତ ଗୁଞ୍ଜା ଦେଇ ନପାରିବାରୁ ତାଲିକାରୁ ନାଁ କାଟି ଦେଇଛନ୍ତି କୁଜି ନେତା ଓ ବ୍ଲକ ପ୍ରଶାସନ। ତାପରେ ଯେତେବେଳେ ଯାଉଛି ଭଲ ମନ୍ଦ କରୁଛନ୍ତି, କହିଲା 20,000 ନଦେଲେ ଘର ହେଇପାରିବ। କିଏ ମାଗୁଛି 20,000? ମାଗୁଛନ୍ତି ଯେଉଁମାନେ ସବୁ ନେଉଛନ୍ତି, ଘର କରେଇ ଦେଉଛନ୍ତି, ଘର ବନ୍ଦ କରୁଛନ୍ତି। 20,000 ଟଙ୍କା ଦେଲେ ଆପଣଙ୍କର ପୁରା ପଇସା ମିଳିବ? ମିଳିବ। ଘର ମିଳିଛି? ପକ୍କା ଘର ଘର ମିଳିନି। ଆବେଦନ କରିଛନ୍ତି କୋଉଠି? ହଁ କରିଥିଲି। କଣ କହିଲେ? କହିଲେ ଦେମୁ ତ, ଆଉ କହିଲେ ଆଉ କହିଲା ବେଳକୁ ଆମେ ତ କୋଉଠୁ ପଇସା ପତ୍ର ପାଇମୁନୁ, ଆଉ ସାର୍ଙ୍କୁ ଆଉ କୋଉଠୁ ଆଣିକି ଆଉ ଆମେ ଦେମୁ। ମାର୍କଣ୍ଡପୁର ପଞ୍ଚାୟତର କମଲପୁର, ଧନୀପୁର, ମୋଗଲପୁରରେ 173 ଯୋଗ୍ୟ ପରିବାରକୁ ମିଳିନି ପକ୍କା ଘର। ଘର ନଥିବାରୁ ଯେଉଁଠି ପଶୁ ସେଇଠି ମଣିଷ ମୁଣ୍ଡ ଗୁଜିଛି। ଆପଣ ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ଘରେ ପଶୁ ସେହି ଘରେ ମଧ୍ୟ ମଣିଷ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ମାତ୍ର 4 ଫୁଟ ଉଚ୍ଚତାର ଦେଖୁଛନ୍ତି ଆପଣ, 4 ଫୁଟରୁ କମ୍ ହେବ, ଇଏ ନଈକି ଯିବାକୁ ପଡ଼ୁଛି, ଏମିତି ଅବସ୍ଥାରେ ଲୋକେ ଅଛନ୍ତି। କିନ୍ତୁ ସରକାର କହୁଛନ୍ତି ଯେ ଏଠି ଗରିବ ଲୋକ ନାହାନ୍ତି, ସମସ୍ତେ ଯୋଗ୍ୟ ଲୋକ, ସବୁ ଯୋଗ୍ୟ ଲୋକଙ୍କ ଘର ମିଳିଯାଇଛି। ଆଉ ଅଯୋଗ୍ୟକୁ ଏଠି ଅଭିଯୋଗ ହେଉଛି, ଯେଉଁମାନେ ଅଯୋଗ୍ୟ ସେଇମାନଙ୍କୁ ଘର ମିଳୁଛି, ଦଳୀୟ ଆଧାରରେ ମିଳୁଛି, ଏବଂ ଯେଉଁମାନେ ସରକାରୀ ଦଳକୁ ବା ଶାସକ ଦଳକୁ ଭୋଟ ଦେଉନାହାନ୍ତି ସେଇମାନଙ୍କୁ ଘର ମିଳୁନି। ଗଡ଼ିକି କାଲି ପଇନି। କୋଉ ଭାଡ଼ି ଉପରେ ଶୋଇଥିଲେ? ସେ ଭାଡ଼ିରେ ଶୋଇଥିଲେ? ଭାଡ଼ି ଉପରେ ଶୋଇଥିଲି, ଗଡ଼ିକି ପଇନି, ନିଦ ହଳିଆ କି ଗଡ଼ିକି ପଇନି। ଏଇଟା ଆପଣଙ୍କର? ଆଜ୍ଞା, ଯେତେ ସାର ଯେତେ ଇଲେକ୍ସନ ଆସିଲାଣି, ମାନେ ବବି ଦାସ ଆସିଲା ଦିନରୁ, ସାର ଗୋଟିଏ ବି ସଦେ ଯେତେ ଆପ୍ଲାଏ କରୁଛୁ, ଗୋଟିଏ ଘର ଦ୍ୱାରା କିଛି ନାହିଁ। ଯାଜପୁର ବ୍ଲକର ଜହାନପୁର ପଞ୍ଚାୟତରେ ବି ସମାନ ଚିତ୍ର। ମୀରଚାନ୍ଦପୁର ଦଳେଇ ସାହିର ଏକ କଚ୍ଚା ଘରକୁ ଦେଖନ୍ତୁ, ବାତ୍ୟାରେ ରମା ଦଳେଇଙ୍କ ଘର ମାଟିରେ ମିଶିଛି। 3 ବର୍ଷ ହେବ ବିଧବା ରମା ପାଳି କରି ଅନ୍ୟ ଘରେ ରହୁଛନ୍ତି। ହେଲେ ସରକାରଙ୍କ ହିସାବରେ ରମା ପକ୍କା ଘର ପାଇବାକୁ ଯୋଗ୍ୟ ନୁହନ୍ତି। ମାଉସୀ, ଆପଣଙ୍କର ଏ ଯୋଉ ଘର ଭାଙ୍ଗିଲାଣି, କେତେ ଦିନ ଭାଙ୍ଗିଲାଣି? 3 ବର୍ଷ ହେଲା ଭାଙ୍ଗି, ପୁରା ପଡି ଯାଇ ତଳେ, ଜିନିଷ ପତ୍ର ତଳେ ଥିଲା କିଛି ନା ନେଇକି କାଢିକି ଲୋକମାନେ ଦେଇଦେଲେ। କୋଉଠି ରହୁଛନ୍ତି ଏବେ ଆପଣ? ଏଇକ୍ଷଣା ଯେ ସମସ୍ତଙ୍କ ଘର ଦ୍ୱାର ଟିକେ ଟିକେ ରହିପାରୁଛୁ, ଆଉ ଅନ୍ୟ ଘରେ ଯାଇ ଆଶ୍ରୟ ନେଉଛନ୍ତି। ଗାଁର ରୁକ୍ମିଣୀ ଦଳେଇ, ଲକ୍ଷ୍ମୀ ଦଳେଇ, ପୂର୍ଣ୍ଣିମା ଦଳେଇଙ୍କ ଘରକୁ ବି ଦେଖନ୍ତୁ, ଏମିତି 20 ପରିବାର ପାଖରେ ପକ୍କା ଘର ନାହିଁ। କିନ୍ତୁ ସବୁ ଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିଛି ବୋଲି ସରକାରଙ୍କୁ ରିପୋର୍ଟ ଦେଇଛି ବ୍ଲକ ପ୍ରଶାସନ। ଆମର ମାଟି ଘର ସାର, ଆମକୁ ଟୋଟାଲ ଘର ଦଉନାହାନ୍ତି କି? ଆମର ଯେଉଁ ଲିଷ୍ଟ ଆସେ ନା ଆମର ନାଁ ବି ରଖୁନାହାନ୍ତି, କାଟି ଦଉଛନ୍ତି। ଆମର ଘର ନାହିଁ, ଘର ନାହିଁ ବୋଲି 2-3 ବର୍ଷ ହେଲା କହିଲେ ଘର ଛାଇଦେଲେନି, କର ତମ ଘର ଆସିବ? ଘର ପଛେ ଗୋଟେ ବର୍ଷର 3 ପଛେ ଘର ଦେଲେ। ମୁଁ ଆପ୍ଲାଏ କରିଛି, ଆମକୁ ଆଉ ଥରେ ଘର ଦେଇଛି, ଆମର ଆସିଛି ବି ଇନକ୍ୱାରି ପାଇଁ 5-6 ଛେକେ ଆସିଲେ, ତାପରେ ୱାର୍ଡ କାର୍ଡ ଯେତେବେଳେ ଦେବା ପାଇଁ ଚାହିଁଲେ ସେତେବେଳକୁ କଟେଇଲି ଘର। ମୋର ଘର 2 ଥର ଆସିଛି, 2 ଥର ଇନକ୍ୱାରି ଆସିଛି, 2 ଥର ଫଟୋ ଉଠାଇକି ଯାଇଛି, ଘର ବି ଏପର୍ଯ୍ୟନ୍ତ ମିଳିନି, 2 ଥର ଆସିକି କଟିଛି ଘର। ରାଜ୍ୟକୁ ଏବେ ଆସିଥିବା 9,69,000 ପକ୍କା ଘର ମଧ୍ୟରୁ ଯାଜପୁର ଜିଲ୍ଲାକୁ ମିଳିଛି 33,520। କେବଳ ଯାଜପୁର ବ୍ଲକର 101 ଜଣଙ୍କୁ ମିଳିଛି ଘର। ହେଲେ ଶହ ଶହ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିନଥିଲେ ବି ସମସ୍ତଙ୍କୁ ପକ୍କା ଘର ଦେଇଥିବାର ମିଛ ରିପୋର୍ଟ ସରକାରଙ୍କୁ ଦେଇଛି ଜିଲ୍ଲା ପ୍ରଶାସନ। ଯାଜପୁରରୁ କ୍ୟାମେରାମ୍ୟାନ ପ୍ରବୋଧ ଅଞ୍ଜନଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
टीएससी गुरुकुल गोठपाटन भुवनेश्वर। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।